ସେବା ସପ୍ତାହ ଅବସରରେ ଫଳ ବଣ୍ଟନ ଓ ନୀର ପ୍ରାର୍ଥନା। ଗୋପବନ୍ଧୁ ଦାସଙ୍କ 95ତମ ପୂର୍ଣ୍ଣତିଥିକୁ ସେବା ସପ୍ତାହ ଭାବେ ପାଳନ କରାଯାଉଛି। ଏନେଇ ଆଜି ଭଦ୍ରକ ଜିଲ୍ଲା ଐତିହାସିକ ଗାନ୍ଧୀ କର୍ମ ମନ୍ଦିର ପରିସରରେ ଥିବା ହରେକୃଷ୍ଣ ମହତାବଙ୍କ ସମାଧି ପୀଠରେ ସମୂହ ନୀର ପ୍ରାର୍ଥନା କରାଯାଇଛି। ସାମ୍ବାଦିକ ହେମନ୍ତ ସିଂଙ୍କ ଅବଗତରେ ବରିଷ୍ଠ ନାଗରିକ କର୍ମଚାରୀ ସଂଘର ସଭାପତି ରାମଚନ୍ଦ୍ର ନାୟକ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ କୈଳାସ ଚନ୍ଦ୍ର ଧଳ, ସ୍ତମ୍ଭାକାର ସୁବୋଧ କୁମାର ସାହୁ, ନାଟ୍ୟ ନିର୍ଦ୍ଦେଶକ ଗୋପୀନାଥ ପାଢ଼ୀ, ବିଜେପି ନେତା ଗୋପାଳ କୃଷ୍ଣ ଦାସ, ପଣ୍ଡିତ ରାଖାଲ କୃଷ୍ଣ ମିଶ୍ର, ପଣ୍ଡିତ କୃଷ୍ଣ ଚନ୍ଦ୍ର ପତି, ତପନ କୁମାର ପାଢ଼ୀ, ବରିଷ୍ଠ ନାଗରିକ ନରୋତ୍ତମ ଦାସ, ଅଶୋକ ମହାନ୍ତି, ବିଜୟ କୁମାର ମହାନ୍ତି, ଚିନ୍ତା ଚେତନା ସାହିତ୍ୟ ସଂସଦର ଉପସଭାପତି ଚିତ୍ତରଞ୍ଜନ ସାମନ୍ତରାୟ, ରମାକାନ୍ତ ରଥ, ସାମ୍ବାଦିକ ପ୍ରଦ୍ୟୁମ୍ନ ପୁହାଣ, ଅରୁଣ କୁମାର ପଣ୍ଡା, କୌଶଲ୍ୟା ତିଆଡ଼ି, ଛବିରାଣୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ନୀର ପ୍ରାର୍ଥନା ସହ ବେଦପାଠ କରାଯାଇ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ କିଛି ଦୁଃସ୍ଥ ଲୋକଙ୍କୁ ବସ୍ତ୍ର ଓ ଫଳ ବଣ୍ଟନ କରାଯାଇଥିଲା। ଏଥିରେ ଶତାଧିକ ଯୋଗ ଦେଇଥିଲେ। ସୁବୋଧ କୁମାର ସାହୁ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା? ଆଜି ଗୋପବନ୍ଧୁ ଦାସଙ୍କର ସେବା ସପ୍ତାହର ଶେଷ ଦିନ। ଆଜି ଆମେ ଏଠାରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ସମାଧି ପୀଠରେ ଆଜି ଗୋପବନ୍ଧୁଙ୍କର ଉଦ୍ଦେଶ୍ୟରେ କିଛି ଦୁଷ୍ଟ ଲୋକମାନଙ୍କୁ ଫଳ ଏବଂ ବସ୍ତ୍ର ବଣ୍ଟନ କଲୁ। ଗୋପବନ୍ଧୁ ଦାସ ଥିଲେ ଉତ୍କଳର ମଣି, ତେଣୁ ସେ ପ୍ରତିଟି ମୁହୂର୍ତ୍ତ ସମାଜ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ଯାହାଫଳରେ ଏପରିକି ନିଜ ପୁତ୍ର ମରିଗଲା ସେ ପୁତ୍ରକୁ ବି ଚାହିଁନଥିଲେ। ସର୍ବଶେଷରେ ସେ ଗୋଟିଏ କଥା କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତେଣୁ ଏଭଳି ମହାନ ଆତ୍ମାଙ୍କର ଆଜି ଯେଉଁ ପବିତ୍ର 95ତମ ଜନ୍ମତିଥି ଅବସରରେ ଆମେ ଏଠାରେ ଆଜି ଏ ଦୁଷ୍ଟ ଲୋକମାନଙ୍କୁ ସେବା ପାଇଁ ହାତ ବଢ଼ାଇଲୁ, ତେଣୁ ଏହା ନିହାତି ପକ୍ଷେ ଜନମାନସରେ ଇଏ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ମୁଁ ଶ୍ରୀ ନରୋତ୍ତମ ଦାସ, ସମାଜସେବୀ, ଆଗରପଡ଼ା, ଅବସରପ୍ରାପ୍ତ କର୍ମଚାରୀ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 95ତମ ପୁଣ୍ୟତିଥିରେ ଆମେ ବହୁ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। 18 ତାରିଖ ଠାରୁ 25-23 ତାରିଖ ପର୍ଯ୍ୟନ୍ତ ଫଳ ବଣ୍ଟନ, ରକ୍ତଦାନ ଶିବିର, ଅଭାବୀ ଲୋକମାନଙ୍କୁ ବଣ୍ଟା ହେଲା ଲୁଗାପଟା, ଏହିସବୁ କାର୍ଯ୍ୟକ୍ରମରେ ଆମେ ସଂଶୋଧିତ ରହିଛୁ। ଆଜି ସାର୍ କ'ଣ କାର୍ଯ୍ୟ? ଆଜି ରହୁଛି ଅଭାବୀ ଲୋକମାନଙ୍କୁ ଆମେ ଫଳ ବଣ୍ଟନ କଲୁ ଏବଂ କିଛି ଦରିଦ୍ର ଲୋକମାନଙ୍କୁ ଆମେ ହେଉଛି ଲୁଗାପଟା ବଣ୍ଟନ କଲୁ। ଏହା ହେଉଛି ଆମର ମହତ କାମ ହିସାବରେ ଧରି ନେଇଛୁ। ସିଏ ଯେପରି ଲୋକମାନଙ୍କୁ ଦିନ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ସେହିଭଳି ଆମେ ଆଜି ତାଙ୍କରି ପ୍ରେରଣାରେ ପ୍ରେରିତ ହୋଇକି ଆମେ ଆମର ପଥ ନିଦର୍ଶନ କରିବାକୁ ଯାଉଛୁ। ମୋ ନାଁ ହେଉଛି ଗୋପୀନାଥ ପାଢ଼ୀ, ସମାଜସେବକ। ଆଜିର କାର୍ଯ୍ୟକ୍ରମ ହରେକୃଷ୍ଣ ମହତାବଙ୍କର ଇଏ ସମାଧି ପୀଠରେ ଆମର ଆଜି କାର୍ଯ୍ୟକ୍ରମ ହୋଇଥିଲା, ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବହୁ ସଂଖ୍ୟକ ଲୋକ ଏଠି ଯୋଗ ଦେଇଥିଲେ ଏବଂ ନୀର ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଗୋପବନ୍ଧୁ ଦାସଙ୍କର ସଦ୍ଗତି, ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ନୀର ପ୍ରାର୍ଥନା କରିଥିଲୁ ଏବଂ କିଛି ଲୋକଙ୍କୁ ଏଠି ଫଳ ମଧ୍ୟ ବଣ୍ଟନ କରାଯାଇଥିଲା ଏବଂ ବସ୍ତ୍ର ବଣ୍ଟନ କରାଯାଇଅଛି। ଏ କାର୍ଯ୍ୟ ଯେଉଁ ସମାଜ କରିଛି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।